ନମସ୍କାର, ନ୍ୟୁଜ୍ ଅଭିତକକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମହାଶିବରାତ୍ରି। ରାତ୍ରି 4ଟା ବେଳୁ ଚାଲିଛି ଶୈବପୀଠ ମାନଙ୍କରେ ମହାପ୍ରସ୍ତୁତିର ପର୍ବ। ପ୍ରତ୍ୟେକ ଶୈବପୀଠରେ ଓಂ ନମ ଶିବାୟ, ଓଂ ନମ ଶିବାୟ ମନ୍ତ୍ରରେ ସାରା ସହର ଆଜି ଗୁଞ୍ଜରି ଉଠୁଛି। ମହାଶିବରାତ୍ରି ପୂଜାକୁ ନେଇ ବନ୍ଦର ନଗରୀ ପାରାଦୀପ ଅଞ୍ଚଳର ବିଭିନ୍ନ ଶୈବପୀଠ ମାନଙ୍କରେ ହୋଇ ଉଠିଛି ଚଳଚଞ୍ଚଳ। ମହାଦେବଙ୍କର ଦର୍ଶନ କରିବାକୁ ଶିବ ମନ୍ଦିରରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଲମ୍ବା ଧାଡ଼ି। ପାରାଦୀପର ଅଠରବାଙ୍କି, ନୂଆ ବଜାର, ବୃନ୍ଦାବନ କଲୋନୀ ଓ ଷଣ୍ଢକୁଦ ରାମେଶ୍ୱର ମନ୍ଦିରରେ ମହାଆଡ଼ମ୍ବର ସହକାରେ ଚଳିତ ଜାଗର ଉତ୍ସବ ପାଳନ କରାଯାଉଅଛି। ଦେବତାଙ୍କ ଭିତରେ ପ୍ରମୁଖ ଦେବତା ଭାବରେ ପୂଜିତ ମହାଦେବ। ମହାଜାଗରରେ ସେ ଉପବାସ କରି ମହାଦେବଙ୍କୁ ପୂଜା କଲେ ମନର ମାନସିକ ପୂରଣ ହେବା ନେଇ ଭକ୍ତମାନଙ୍କ ମନରେ ରହିଛି ଅତୁଟ ବିଶ୍ୱାସ। ସକାଳୁ ସକାଳୁ ଶିବ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ପରେ ଦିନସାରା ଉପବାସ ରହି ରାତିରେ ଜାଗର ଜାଳି ମହାଦୀପ ଉଠିବା ପର୍ଯ୍ୟନ୍ତ ଭକ୍ତମାନେ ପ୍ରଗାଢ଼ ନିଷ୍ଠାର ସହ ବ୍ରତ ରଖିଥାନ୍ତି ଏବଂ ମହାଦୀପ ଉଠି ସାରିଲା ପରେ ଯେ ଯାହା ମତେ ପାଣି ପଣା ପିଇ ବ୍ରତ ଉଦଯାପନ କରିଥାନ୍ତି। ପ୍ରତି ଚନ୍ଦ୍ର ମାସରେ ମହାଦେବଙ୍କର ଉପାସନା କରାଯାଏ। ଦ୍ୱାଦଶ ମାସର ପୂଜାକୁ ମହାଶିବରାତ୍ରି ଭାବରେ ପାଳନ କରାଯାଇଥାଏ ଏବଂ ଶିବରାତ୍ରି ପୂଜାରେ ଭକ୍ତଙ୍କୁ ପ୍ରତ୍ୟକ୍ଷ ଆଶୀର୍ବାଦ ମିଳିଥାଏ ବୋଲି ଅନେକ ପ୍ରବାଦ ଅଛି। ଅନ୍ୟ ସବୁ ଦେବାଦେବୀଙ୍କ ପୂଜା ଅପେକ୍ଷା ଶିବରାତ୍ରିର ଏକ ସ୍ୱତନ୍ତ୍ରତା ରହିଛି। ଏହି ଦିନ ଭକ୍ତମାନେ ସାରା ଦିନ ଉପବାସ ରହି ଭଗବାନ ଶିବଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଅତୁଟ ବିଶ୍ୱାସ ମନ ଭିତରେ ରଖି ଶିବରାତ୍ର ପାଳନ କରିଥାନ୍ତି। ଭଗବାନ ଭୋଳାନାଥ ଶିବ ଶଙ୍କରକୁ ପୂଜା କରିବା ଦ୍ୱାରା ସାର୍ବଜନୀନ ମଙ୍ଗଳ ହେବା ସହିତ ଦେଶ ଓ ବିଶ୍ୱର ମଧ୍ୟ ମଙ୍ଗଳ ହୋଇଥାଏ। ପାରାଦୀପରୁ ବରଦା ପ୍ରସାଦ ବେହେରାଙ୍କର ରିପୋର୍ଟ, ନ୍ୟୁଜ୍ ଅଭିତକ।